ଓଡ଼ିଆଙ୍କ ଐତିହ୍ୟକୁ ଅଣଦେଖା। ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣରେ ଏଏସଆଇ ସହ ରହୁନି ପ୍ରଶାସନ ତାଳମେଳ। ବିନା ଅନୁମତିରେ ଚାଲିଛି ଏକାମ୍ର କ୍ଷେତ୍ରରେ ଖନନ କାର୍ଯ୍ୟ। ପ୍ରାଚୀନ ଓଡ଼ିଶା ସ୍ଥାପତ୍ୟର ଅବଶିଷ୍ଟାଂଶକୁ ଉଦ୍ଧାର ତଥା ସଂରକ୍ଷଣ କରିବା ପାଇଁ ଲିଙ୍ଗରାଜ ମନ୍ଦିର ନିକଟରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି ଏଏସଆଇ ବିଭାଗ। ହେଲେ ସେଠାରେ ଆଗରୁ ହିଁ ଚାଲିଛି ଖନନ କାର୍ଯ୍ୟ, ହେଲେ ଏ ବାବଦରେ ନାହିଁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ନିକଟରେ କୌଣସି ଖବର। ଏକଥା ଆମେ କହୁନୁ, ଏହା କହିଛନ୍ତି ଖୋଦ୍ ଏଏସଆଇର ଯୁଗ୍ମ ନିର୍ଦ୍ଦେଶକ ସଞ୍ଜୟ କୁମାର ମଞ୍ଜୁଲ। ଖନନ କରି ଏକାମ୍ର କ୍ଷେତ୍ରରେ ରହିଥିବା ପୁରୁଣା ମନ୍ଦିରକୁ ଖୋଜିବା ପୂର୍ବରୁ ଏଏସଆଇର ଅନୁମତି ନେଇନଥିଲା ପ୍ରଶାସନ। ଏଏସଆଇର ବିନା ମଞ୍ଜୁରୀରେ ଠିକା ସଂସ୍ଥା ଲଗାଇ ଖନନ କାର୍ଯ୍ୟ କରୁଥିଲେ ସରକାର। वो बातचीत हो रही है लोकल एडमिनिस्ट्रेशन से और सरकार में बातचीत हो रही है। अभी तक तो हमारे पास कोई परमिशन नहीं आया था, लेकिन हम देख रहे हैं कि कौन कौन सा एरिया में क्या हो रहा है, वो फर्दर अभी इंक्वायरी और वेरिफिकेशन का विषय है, अभी हम उस पर ज्यादा कुछ कह नहीं पाए। मिली थी सूचना अनुजाई पुराना मंदिर किसी ढांचा ऊपर को नजर आसुवा देखा को मिली, जहाँ उधार पर चली खनन कार्य। କେବଳ ଏତିକି ନୁହେଁ, ଆହୁରି ମଧ୍ୟ ଅନେକ ଭଗ୍ନ ସ୍ତୂପ ମାଟି ତଳେ ରହିଥିବା ଆଶଙ୍କା କରାଯାଉଛି। ତେବେ ଏଭଳି ପରିସ୍ଥିତିରେ ସରକାର ଏଏସଆଇ ସହ ବିନା ସମନ୍ୱୟ ରଖି ଖନନ କାର୍ଯ୍ୟ କିଭଳି କରୁଥିଲେ ତାକୁ ନେଇ ଉଠିଛି ପ୍ରଶ୍ନ। ନିଶ୍ଚିତ ରୂପେ ଯୋଉ ଆପକୁ ଟେମ୍ପଲ ଅଭି ଯହାଁ ଦିଖ ରହା ହେ ୟେ ଉସକା ହି ପ୍ଲିନ୍ଥ ହେ ହାଁ ଉସକେ ନିଚେ କା ହି ବେସ ହେ ୱୋ ଇସସେ ସମ୍ବନ୍ଧିତ ହି ହେ ଇସ ପରିସର ମେ। अब इससे अर्ली अगर और कुछ मिलता है तो वो आगे पता चलेगा कि आगे जब उत्खनन ये जारी रहेगा उस उत्खनन में ये पता चलेगा कि और क्या चीज सामने आता है। गोटी पटे एकाम्र क्षेत्र रो सौंदर्यकरण सह पर्यटकों को आकृष्ट करबा को सरकार योजना करथुवा बळे, अन्य पटे किंतु प्राचीन स्थापत्य को सुरक्षा लागि सरकार को आंतरिकता नथिबा एथिरु स्पष्ट बारी होई पडुछि। भुवनेश्वर सत्रुपा सामंतराय को रिपोर्ट अर्गस न्यूज़।